কি সুন্দরময় রথযাত্রা সহ বসে আছে মনে বলভদ্রଙ୍କ ରଥ ପାରି ହେଇସାରିଛି। ବର୍ତ୍ତମାନ ପାଇଁ ଆମେ ସୁଭଦ୍ରାଙ୍କ ରଥ ପାଖାପାଖି ହେଇଗଲୁଣି। ଚାଲନ୍ତୁ ଆମେ ସୁଭଦ୍ରାଙ୍କ ରଥ ଭିଡ଼ିବା। ବର୍ତ୍ତମାନ ପାଇଁ ବହୁତ ଗହଳି, ଅସଂଖ୍ୟ ମାତ୍ରାରେ ଲୋକ ମାଡ଼ି ଆସୁଛନ୍ତି। ବର୍ତ୍ତମାନ ପାଇଁ ଆମେ ସାଇଟ୍ ହେଇଯିବା, ସାଇଟ୍ ହେଇକି ସୁଭଦ୍ରାଙ୍କ ରଥ ଆମେ ଭିଡ଼ିବା। ଚାଲନ୍ତୁ ସୁଭଦ୍ରାଙ୍କ ରଥ ପାଖରେ ବର୍ତ୍ତମାନ ଏଠି ସୁଭଦ୍ରାଙ୍କ ରଥ ଦୌଡ଼ି ଦେଖିଲୁ ତ